ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କାହାଣୀ ହେଉଛି ଭୋକିଲା ବିଲୁଆ ଓ କାଉ। ଜଙ୍ଗଲରେ ରହୁଥିବା ଗୋଟିଏ ବିଲୁଆ 2 ଦିନ ହେଲା କିଛି ଖାଇବାକୁ ପାଇନଥିଲା। ତେଣୁ ସେ ଭୋକିଲା ଥିଲା। ସେ ଖାଇବାକୁ କିଛି ପାଇଲା ନାହିଁ। ତେଣୁ ସେ ଜଙ୍ଗଲ ଛାଡ଼ି ସହର ଆଡ଼କୁ ଚାଲିବାକୁ ଲାଗିଲା। ଯାଉ ଯାଉ ରାସ୍ତାରେ ସେ ଦେଖିବାକୁ ପାଇଲା ଯେ ଗୋଟିଏ ଗଛ ଡାଳରେ କାଉଟିଏ ବସିଛି। ସେଇ କାଉ ମୁହଁରେ ଗୋଟିଏ ମାଂସ ଟୁକୁଡ଼ାଟିଏ ଥିଲା। ତାହା ଦେଖି ବିଲୁଆର ମୁହଁରୁ ପାଣି ବାହାରିଗଲା। ସେ ସେଇ ମାଂସକୁ ଖାଇବ ବୋଲି ସେ ଗୋଟିଏ ଉପାୟ ପାଞ୍ଚିଲା। ସେ କାଉର ପ୍ରଶଂସା କରି କହିଲା, "କାଉ ଭାଇ, ତୁମେ କେତେ ସୁନ୍ଦର! ତୁମର କଳା ରଙ୍ଗ ସତେ କେତେ ଆକର୍ଷଣ! ତୁମେ ଗଙ୍ଗାରେ ସ୍ନାନ କର ବା ଯମୁନାରେ ସ୍ନାନ କର, ତୁମ ରଙ୍ଗର କୌଣସି ପରିବର୍ତ୍ତନ ହେବ ନାହିଁ। ସତରେ ତୁମେ ପକ୍ଷୀମାନଙ୍କର ରାଜା ଅଟ। ତୁମର ଗୀତ ତୁମର ଶତ୍ରୁ କୋଇଲିଠାରୁ ମଧ୍ୟ ଶତଗୁଣରେ ମଧୁର। ତୁମର ମଧୁର ସ୍ୱର ବଇଁଶୀଠାରୁ ଅଧିକ ମିଠା। ଆଜି ମୋର ମନେ ହେଉଛି ତୁମଠାରୁ ତୁମର ମିଠା ଗୀତଟିଏ ଶୁଣିବାକୁ। କାଉ ଭାଇ, ତୁମେ ଗୀତଟିଏ ଗାଅ।" କାଉ ବିଲୁଆଠାରୁ ଏଭଳି ଉତ୍ସାହଜନକ କଥା ଶୁଣି ସେ ମନରେ ଗର୍ବ ଅନୁଭବ କଲା। ସେ ଯେତେବେଳେ ଗୀତ ଗାଇବାକୁ ଥଣ୍ଟ ଖୋଲିଲା, ତା ଥଣ୍ଟରୁ ମାଂସ ଖଣ୍ଡକ ତଳେ ପଡ଼ିଗଲା। ଆଉ ବିଲୁଆ ଡେଇଁ ପଡ଼ି ମାଂସ ଖଣ୍ଡକ ଖାଇ ପଳାଇ ଆନନ୍ଦରେ ପୁଣି ନୂଆ ଶିକାର ଖୋଜିବାକୁ ବାହାରି ପଡ଼ିଲା। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ ଏହି କାହାଣୀରୁ ଆପଣମାନେ କ'ଣ ଶିକ୍ଷା କଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ କାହାଣୀ ସହିତ। ରହୁଛି, ଜୟ ଜଗନ୍ନାଥ।